ଏହି ତାରିଖରୁ କ୍ୟାନସେଲ କରିଦିଆଯିବ ଏମାନଙ୍କ ରାସନ କାର୍ଡ। ଲିଷ୍ଟରେ ଆପଣଙ୍କ ଅଛି କି ନାହିଁ କରନ୍ତୁ ଚେକ୍। ତ ଦେଖନ୍ତୁ ଯଦି ଆପଣମାନେ ରାସନ କାର୍ଡ ଧାରୀ ତାହେଲେ ଆପଣମାନେ ଏଇ ଇକେୱାଇସି କରିନାହାନ୍ତି ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଇକେୱାଇସି କରନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ କଟିଯିବ ବା କ୍ୟାନସେଲ ହେଇଯିବ। ତ କ'ଣ ରହିଛି ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଜାଣିପାରିବେ ଯାହାକି ଯଦି ଆପଣମାନେ এই ରାସନ କାର୍ଡ ହିତାଧିକାରୀ ଅଛନ୍ତି। ତ ଦେଖନ୍ତୁ ଭାରତ କେନ୍ଦ୍ର ସରକାର ନିଜ ଦେଶର ଅଭିଭାବୀ ଏବଂ ଗରିବ ନାଗରିକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନାରେ ଦେଶର କୋଟି ଲୋକ ଉପକୃତ ହୋଇଛନ୍ତି। ଭାରତରେ ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏହିପରି ଅନେକ ଲୋକଙ୍କ ଦୁଇ ଓଳିଆ ଖାଇବା ମଧ୍ୟ ଟଙ୍କା ନାହିଁ। ଏଭଳି ପରିସ୍ଥିତିରେ ଭାରତ ସରକାର ଏଭଳି ଲୋକଙ୍କୁ କମ୍ ମୂଲ୍ୟରେ ରାସନ ଯୋଗାଇ ଦେଉଛନ୍ତି। ଏଥିପାଇଁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଏହି ଲୋକଙ୍କୁ ରାସନ କାର୍ଡ ମଧ୍ୟ ପ୍ରଦାନ କରୁଛନ୍ତି। ରାସନ କାର୍ଡ ସାହାଯ୍ୟରେ ନିକଟସ୍ଥ ସରକାରୀ ରାସନ ଦୋକାନଗୁଡ଼ିକରେ କମ୍ ମୂଲ୍ୟରେ ରାସନ ମିଳିପାରିବ। କିଛି ମାସ ପୂର୍ବରୁ ରାସନ କାର୍ଡଧାରୀଙ୍କ ପାଇଁ ଇକେୱାଇସି କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇକେୱାଇସି କରିବା ବାଧ୍ୟତାମୂଳକ କରାଯାଇଥିବା। ଏଥିପାଇଁ ଶେଷ ତାରିଖ ମଧ୍ୟ ସ୍ଥିର କରାଯାଇଥିଲା। ସରକାର ଏହି ପୂର୍ବରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟସୀମା ସ୍ଥିର କରିଥିଲେ, କିନ୍ତୁ ଏହାପରେ ଏହାକୁ 1 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ପାଇଁ ଇକେୱାଇସି ସମୟସୀମା ଡିସେମ୍ବର 1ରୁ ବୃଦ୍ଧି କରାଯାଇଛି। ସମସ୍ତ ରାସନ କାର୍ଡଧାରୀ ପାଇଁ ଯେଉଁମାନେ ଡିସେମ୍ବର 1, 2024 ସୁଦ୍ଧା ଇକେୱାଇସି କରିନାହିଁ ସମାପ୍ତ, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଇକେୱାଇସି ସମାପ୍ତ କରନ୍ତୁ। ସେହିପରି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ନାମ ରାସନ କାର୍ଡରୁ ହଟାଯିବ। ସମସ୍ତ ରାସନ କାର୍ଡଧାରୀ ଯେଉଁମାନେ ଡିସେମ୍ବର 1, 2024 ସୁଦ୍ଧା ଇକେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି ସମସ୍ତ ରାସନ କାର୍ଡଧାରୀଙ୍କ ନାମ ରାସନ କାର୍ଡରୁ ହଟାଯିବ ଏବଂ ସେମାନଙ୍କ ରାସନ କାର୍ଡ ବାତିଲ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ ଇକେୱାଇସି କରିନାହାନ୍ତି, ତେବେ ଆପଣ ନିଜ ଅଞ୍ଚଳର ଯେକୌଣସି ନିକଟସ୍ଥମ ସରକାରୀ ରାସନ ବଣ୍ଟନ ଦୋକାନକୁ ଯାଇ ମେସିନରେ ଆପଣମାନେ ଇକେୱାଇସି କରିପାରିବେ। ଆପଣମାନେ ଯାଆନ୍ତୁ, ଖୁବ୍ ଶୀଘ୍ର କରନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ କଟିଯିବ। ତ ଆପଣମାନେ 1 ଡିସେମ୍ବର ପୂର୍ବରୁ ଆପଣମାନେ ଖୁବ୍ ଶୀଘ୍ର କରନ୍ତୁ, ଯାହାକି ଆପଣମାନେ ରାସନ କାର୍ଡରୁ ବଞ୍ଚିତ ହୋଇପାରିବେ। ତ ଏଇଭଳିଆ ଆଜିର ଅପଡେଟ୍ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍